हेलो गाइस, वेलकम टू माय न्यू ब्लॉग। आज आम मैंने जा मंडासुर वाटरफॉल देखिए। आप खाली पार्क देखिए, वाटरफॉल देखिए आज। चलता बर्तमान आम हाईस्कल निकटने अच्छू। ये गोटे छकटे आप पड़ो रईट सैड्रे गले आपने पार्क जी आ लेफ्ट सैड्रे गले आम वाटरफॉल रोड्रे। बर्तमान आम वाटरफॉल रोड्रे जा। चलते आगू आगू बढ़ी चलवा। देखो बहुत ही सुंदर दृश्य भाई एठिकार। ये देखो चारिआडे सबुज ही सबुज बहुत ही। बर्तमान आम वाटरफॉल जी रोड ये देखो दुईट रोड पड़ी। यू आम लेफ्ट जोड़ा सीधा रोड से राइके जा, रईट्रे गले वाटरफॉल रे पहुँचा आम जा। चलतु आगे जोर रे स्पीड रे बढ़ी चल। प्रकृतिर सौंदर्य बहुत सुंदर। देखो भाई ये व्यूटा देखो मन खुशी देखिए। चलते वाटरफॉल रोड आम आम राइट साइड ये घाटी बर्तमान सरिया गलानी। बर्तमान आम घाटी उठे प्राय सरला घाटी उठा। ये घाटी देखो रईट सैड गोटे रोड अच्छे, रईट सैड जा। चलते राइट गोटे सब वाटरफॉल देखिए। तार एंट्री गेटा देखिए, तार एंट्री गेट। तार एंट्री फीस देखिए आप 10 टका। चेंज ना कौन फोन पे करदे ना खाली। हाँ हाँ फोन पे नल कर तीनटा कर ना छोट पिलाटा 30 कर पानी होती तो बाघ ना ये रोचे यू टिकट काउंटर रू गोटे 100 मीटर गोटे तौक जावाक पड़ो। ये रोड्रे टिकट्रे आप फोन पे भी करेंगे, कैश भी देपारे, सब एभेलेबुल अच्छे। गोटे टिकट 10 टका। मंडा जिते बड़े मंडासुर पार्क बुलिया आसवे ता सहित वाटरफॉलटा भी देखिकी जी। एट ए टाइम दुईटा कम हो। तो ये पहुँचल आम। तो भाई मैंने जाऊँ। तो यही तले अच्छी आमर वाटरफॉल जीवा जी। आम यही तले अच्छे आम रूटा वाटरफॉल। ये साउंड भी है आप तो माने शुणी पारे भी मैंने बहुत सुंदर लगे एठी आसिले। आउ चलतु आप देखिए वाटरफॉल। पानी गर्जन यू शुभुची आपण मैंने शुणी पारे कि नहीं जानी, बट पानी गर्जन ये जाए शुभुची माने पानी पूरा बहुत थी प्रबल। तो चलतु पहुँचलु आम आउ कि बाट कि पाद अच्छी दुईटा अच्छी। दुईटा बाट आपड़ यपट को जी जदि यपट को जी सीधा वाटरफॉल पहुँचे। यपट को जी रईट्रे जो बाटटा अच्छी से जी आप तार व्यू पॉइंट अच्छी किसी जोटा कि आप देखिपारे। चलो आगे व्यू पॉइंट देखी ये देखो यहाँ वाटरफॉल जीवा रोड एपटे लेफ्ट रे व्यू पॉइंट राइट साइड व्यू पॉइंट, लेफ्ट साइड रोड वाटरफॉल। आगे व्यू पॉइंट देखिए। रोड टिके टिके शिउली शिउली बाकी चली पार आपन को से काउंटर रे आपन को मैंने बाड़ी देवे कौन पूरा सपोर्ट अच्छी आप धरिक आसपारे। यहाँ आमर व्यू पॉइंट यू आम देखिया बस पारे। वर्षा हेल्ले आराम से बस पारे। कौन जिन आणिक
ଖାଇପାରିବେ, ବଟ୍ ସେମାନେ ଆଲାଉ କରୁନାହାନ୍ତି ଖାଇବା। ପଲିଥିନ୍ ଫ୍ରି ଏରିଆ ଯେହେତୁ କରାହେଇଛି, ଆପଣମାନେ ଯଦି ବି କିଛି ଆଣିବେ ପଲିଥିନ୍ ନିଜ ସହିତ ହାତରେ ଧରିକି ପୁଣି ଫେରିବେ, ଆଉ ଯେଉଁଠି ପକାଇବା କଥା ପକାଇବେ। ଗୋଟେ ଏରିଆରେ ଜମା ହିଁ ପକାଇବେନି। ଦେଖନ୍ତୁ ବହୁତ ସୁନ୍ଦର କରାହେଇଛି। ଏପଟେ ବି ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର କରାହେଇଛି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଅଞ୍ଚଳରେ ଗୋଟେ ଏତେ ସୁନ୍ଦର ଜାଗାକୁ ସୁନ୍ଦର ଭାବରେ ସଜାଇଛନ୍ତି, ସେଇଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଟିକେ ଏଇପଟୁ ଲୁକ୍ଟା ନେଇଯାଆନ୍ତୁ। ଏଇ ଦେଖନ୍ତୁ ତ ଏଇ ଦେଖନ୍ତୁ ଏବେ ଦେଖି ଆପଣ ମାନେ ଆମ ମଣ୍ଡାସରର ଭ୍ୟୁ। ଆଉ ଏଇଠି ଦେଖନ୍ତୁ ଟିକେ ଦେଖିଦିଅନ୍ତୁ, ଦୂରରୁ ଦେଖିଦିଅନ୍ତୁ ୱାଟରଫଲଟା। ମାନେ ପୁରା ୱାଟରଫଲଟା ପୁରା A1 ଲାଗୁଛି। ପାଣି କୋଉ ଭଳିଆ ଲାଗୁଛି ଆଉ ଦେଖନ୍ତୁ ଆମ ଗାଁ ଦୂର ତ ଭ୍ୟୁଟା ଦେଖନ୍ତୁ ଦୂରରୁ। ସିଏ ହେଲା ୱାଟରଫଲ୍। ସିଏ ଆପଣଙ୍କୁ ଆମେ ଦେଖେଇଦେବୁ, ପାଖରୁ ଯାଇକି ଦେଖେଇଦେବୁ କେମିତି ଲାଗୁଛି ଦୂରରୁ। ତଥାପି ଟିକେ ଡିଷ୍ଟାନ୍ସଟା ବହୁତ ଅଛି, ଏତେ ଜଣା ପଡ଼ୁନି, ବଟ୍ ଆପଣମାନଙ୍କୁ ଦେଖେଇଦେବୁ। ଏଇଠୁ ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଲାଗୁଛି। ମାନେ ଆପଣ ପାଖରୁ ଦେଖିବେ ସିରିୟସଲି ଖତରନାକ ଲାଗୁଛି। ଚାଲନ୍ତୁ ଯିବା ପାଖରୁ ଦେଖିବା, ଦୂରରୁ ତ ବହୁତ ଦେଖିଲେ। ଚାଲନ୍ତୁ ଏବେ ପାଖକୁ ଯିବା, ଦେଖିଦିଅନ୍ତୁ। ଆସନ୍ତୁ ଏବେ ଆମେ ଯିବା ୱାଟରଫଲ୍ ପାଖକୁ, ଯେଉଁଟା ଆମେ ପାଖରୁ ଦେଖିବା। ଏବେ ଆମେ ଉପରକୁ ପହଞ୍ଚି ଗଲୁଣି। ଏଇଠି ସେଇଠୁ ଆସିଲୁ ତ ବହୁତ ଥକି ଗଲୁଣି, ପୁରା ଉଚ୍ଚ ଜାଗା। ଆଉ ଏଇ ଦେଖ ଏବେ ଆମେ ଯିବୁ ୱାଟରଫଲ୍ ଆଡ଼େ। ମଣ୍ଡାସରୁ ଆସିବେ ଜମା ବି ଭୁଲିବେନି ୱାଟରଫଲଟା ଦେଖିବା ପାଇଁ। ମଣ୍ଡାସର ପାର୍କଠୁ ଅଧିକ ୱାଟରଫଲ୍ଟା ବେଶୀ ସୁନ୍ଦର ଲାଗେ, ତ ଆପଣ ନିଶ୍ଚୟ ଆସିବେ। ଦେଖିଥାନ୍ତୁ ଏଇ ଜାଗା କେତେ ସୁନ୍ଦର ଲାଗେ। କୋଉ ଭଳିଆ ଲାଗୁଛି ଦେଖନ୍ତୁ ଖାଲି। ଖାଲି ଯଦି ଆପଣ ଟାୟାର୍ଡ ବି ହେଇଯିବେ, ଟାୟାର୍ଡ ବି ହେଇଗଲେ କୌଣସି ଚିନ୍ତା ନାହିଁ। ଆସିକି ଆପଣ ଏଠି ବସିବା ପାଇଁ ଆପଣଙ୍କ ସୁବିଧା ପାଇଁ କରାହେଇଛି, ଆପଣ ଆସିପାରିବେ। ଆଉ ଏଠି ବସିବେ ଯେମିତି ମୋ ଛୋଟ ଭାଇ ବସିଥିଲା, ତ ଟିକେ ଏଇଠି ଆପଣ ବସିପାରିବେ। ବସିପାରିବେ, ଟାୟାର୍ଡ ହେଲେ ବି କୌଣସି ଅସୁବିଧା ନାହିଁ। ପୁରା କୋଣା ପୁରା ଯେମିତି ଯାଉଛ ଗୋଟେ ଜଙ୍ଗଲ ଭିତରେ ପଶିକି ଯାଉଛ, ଏମିତି ଲାଗୁଛି। ଏଇଠି ଦେଖନ୍ତୁ ମାଙ୍କଡ଼ ଦେଖନ୍ତୁ ଏଇଠି। ବର୍ତ୍ତମାନ ଆମେ ପହଞ୍ଚିବା ପଛ ନିକଟରେ ହେଇଯାଉଛୁ, ଆଉ ମାତ୍ର କିଛି ପାଦ ରହିଲା ପହଞ୍ଚିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲେଣି, ଦେଖାଗଲାଣି ଏଇଠି, ଦେଖାଗଲାଣି ଏଇଠି ଆମେ ପହଞ୍ଚି ଗଲୁଣି। ଆଉ କିଛି ପାଦ ତ ଦେଖନ୍ତୁ ଆମେ ପହଞ୍ଚି ଗଲୁଣି ୱାଟରଫଲ୍ ପାଖରେ। ତ ଏବେ ଆସନ୍ତୁ ଆମେ ଦେଖିବା ପାଖରୁ ୱାଟରଫଲ୍ ଦେଖିବା। ଦେଖନ୍ତୁ କେମିତି ଲାଗେ ଆପଣମାନେ କହିବେ। କୋଉ ଭଳିଆ ଜାଗା ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ବର୍ତ୍ତମାନ ୱାଟରଫଲ୍ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ। ତ ଏଇଠି ଭଲସେ ଦେଖାଯାଉନି, ଦେନ୍ ଆମେ ଏପଟେ ପଳେଇଯିବା। ତ ଏଇଠି ଦେଖନ୍ତୁ, ଏଇଟା କହିବା ଆମ ମଣ୍ଡାସରୁ ୱାଟରଫଲ୍ କେତେ ସୁନ୍ଦର ଲାଗେ। ତ ଚାଲନ୍ତୁ ଆମେ ଆଉ ଟିକେ ପାଖକୁ ଯାଇକି ଦେଖିବା। ଏଇଠୁ ଦେଖିଲେ ଆପଣମାନେ ଆଉ ଟିକେ ପାଖରୁ ଯାଇକି ଦେଖେଇବେ। ଚାଲନ୍ତୁ ସତର୍କତାର ସହିତ ଯିବେ, କିଛି ଅସୁବିଧା ହେବ ନାହିଁ। ଡିଆଇଡି କରିବେନି, ବହୁତ ପରାମର୍ଶ କରିବେନି। ଆପଣମାନେ ଆସିଲେ ଏଇଠି ଗାଧୋଇ ବି ପାରିବେ, କୌଣସି ଅସୁବିଧା ନାହିଁ। ବହୁତ ସଫା ପାଣି ଦେଖିବେ, ପାଣି ପୁରା ସଫା ପାଣି, ଆପଣମାନେ ଗାଧେଇ ପାରିବେ ଏଇ ପାଣିରେ। ଗାଧୋଇବୁ ତ ଦେଖନ୍ତୁ ଏବେ ଆମେ ପାଖକୁ ଯିବା।
ଏଇଠି ଜାଗ୍ରତର ସହିତ ଯିବାକୁ ପଡ଼ିବ। ଚପଲ ପୁରା କାଳେ ଖସିଯିବ। ଜାଗ୍ରତର ସହିତ ଟିକେ ପଡ଼ିପଡ଼ା ଯିବେ ନହେଲେ। ପାଣି ବହୁତ ବଢ଼ିଆ ସଫାଉଣି। ଆପଣ ଆସିଲେ ଗାଧେଇ ପାରିବେ। ଖାଲି ଆମର ବ୍ୟାଡ୍ ଲକ୍ ଆମେ କୌଣସି ପ୍ରକାର ଟାୱଲ୍ ଫାୱଲ୍ କିଛି ଆଣିନୁ, ସେଇଥିପାଇଁ ଗାଧେଇ ପାରୁନୁ। ନହେଲେ ବହୁତ ସୁନ୍ଦର ଗାଧୁଆଟା ବି ହେଇଥାନ୍ତା। ଦେଖନ୍ତୁ ବହୁତ ବଢ଼ିଆ। ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। तो ये देखो मो छोट भाई आसीपारूनी तो भाई जाकि मो छोट भाई को नेबा जाऊँगी से डेक आसपारनी से पानी प्रवाह टी अधिक ना से छोट ना तो आसीपारूनी तो एपटे देखुचे कौ बढ़िया जगह तो ये आडभेंचर लगुच जगह पूरा आडभेंचर लगुच। पत्थर पत्थर चढ़ी पूरा पत्थर पत्थर चढ़ी कौन पूरा पत्थर पत्थर चढ़ी पत्थर पत्थर चढ़ी अलग प्रकार तो आपण मैंने एमती आसवा पड़ो ऊपर चढ़ी से मो भाई सी हम क्रिस्त्री हेबी कहती तो से ड्रेस खोली एत कष्ट कर आसवा पड़ो तो ये देख मो छोट भाई आसूसी से क्रिस्त्री हेबी कहती तो क्रिस्त्री भाई आसूसी ऊपर को पूरा आडभेंचर लगे पत्थर जीवन कहीं टे जाती ये देखो पाखर सेठ को जाऊन ऊपर को जा पाखर देखा वाटरफल पूरा लगुच देखिए थोड़े मंडासुर वाटरफल देखिए ना भूली जीवे सब चप्पलटा फुटे चप्पलटा खोली पड़िया ढाकी जीव ये देखु कौ प्रकार व्यू आम वाटरफल तो से जाऊँ वाटरफलटा वाटरफल मन खुशी होगा देखिए आम गाँ पाखे सुंदर वाटरफल अच्छे बहुत दिन है ଏବେ ଆସିକି ଦେଖିଲୁ ୱାଟରଫଲଟା ବହୁତ ସୁନ୍ଦର ହେଇଛି। ମନ ଖୁସି ହେଇଗଲା ଦେଖିକି। ଆଉ ଟିକେ ଭଲ ଆପଣମାନଙ୍କୁ ପାଖରୁ ଦେଖାଇ ଦେବି। ଦେଖନ୍ତୁ ୱାଟରଫଲ ପାଖରୁ ଯାହାହେଲେ ଗୋଟେ ଲାଗୁଛି ତ ଗୋଟେ 70-80 ଫୁଟ ଦୂରରୁ ଯେମିତି ପାଣିଟା ପଡ଼ୁଛି। ଦେଖନ୍ତୁ ମୋ ଭାଇ ବର୍ତ୍ତମାନ ସେ ଉପରକୁ ଯାଇଛି। ବହୁତ ସୁନ୍ଦର ଖସିବୁ ଦେଖିକି ଯା ବହୁତ ସୁନ୍ଦର ଜାଗା। ଇଏ ବି ଚାହୁଁଛି ଯିବ ବୋଲି ପାରୁନି। ଏଇ ଦେଖିକି ଯିବୁ ଦେଖ। ଓ ମାଇ ଗଡ୍ ସିରିୟସଲି ବହୁତ ହି ସୁନ୍ଦର ଜାଗା। ଏ ଦେଖିକି ଯା ଖସି ପୁରା ଦେଖନ୍ତୁ କୋଉଠିକି ଯାଇଛି ଦେଖନ୍ତୁ କୋଉ ଭଳିଆ ଜାଗାକୁ ଯାଇଛି ସେ। ଦେଖନ୍ତୁ ଆଉ ଟିକେ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖେଇଦେବି ୱାଟରଫଲଟା। ଆଉ ଟିକେ ପାଖଟା ଏଇଟା ଅଲଗା ଲେଭେଲର ଲାଗୁଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଚାଲନ୍ତୁ ଉପରକୁ ଯିବା। ଚାଲନ୍ତୁ ଏଇ ରୋଡ଼ରେ ଆଉ ଟିକେ ଉପରକୁ ଯିବା। ଚପଲ ଗୁଡ଼ା ଥାଉ ଏଠି। ଆସେ ଚାଲେ ଆଉ ଟିକେ ଯିବା ଉପରକୁ ଯିବା। ଆପଣଙ୍କୁ ଚାଲନ୍ତୁ ପାଖକୁ ୱାଟରଫଲର ପୁରା ପାଖକୁ ନେଇଯିବା। ହଁ ଚାଲନ୍ତୁ ଭାଇ ଡେଞ୍ଜର ପୁରା ଖତରନାକ ଅଲଗା ଲେଭେଲର ଲାଗୁଛି ପୁରା। ଦେଖନ୍ତୁ ଭିୟୁଟା ଓ ମାଇ ଗଡ୍ ସିରିୟସଲି କ୍ରେଜି ଲାଗୁଛି ପୁରା ଭିୟୁଟା। ଦେଖନ୍ତୁ ଚାରିଆଡ଼େ ଭିୟୁଟା ଦେଖନ୍ତୁ। ଓ ମାଇ ଗଡ୍ ହ୍ୱାଟ ଲୋକେସନ୍ ଭାଇ। ଆପଣ ତ ଭୁଲିଯିବେ ସବୁ ଯାକ ୱାଟରଫଲ୍ ଏଇଭଳିଆ ଲାଗୁଛି। ପାଣି କେଉଁ ରେଞ୍ଜରେ ପଡ଼ୁଛି ଏଇଠି ଦେଖନ୍ତୁ। ଏକ୍ସାଇଟମେଣ୍ଟ ଅଲଗା ଲେଭେଲର ଦେଖିକି ଭାଇ ମନ ଖୁସି ହେଇଗଲା। ଦେଖନ୍ତୁ ଏଇ ଯାନା ସିଆଡ଼େ ଦେଖନ୍ତୁ ପୁରା ୱାଟରଫଲ୍ ପାଖକୁ ଗଲା ଭାଇ। ଦେଖନ୍ତୁ ବହୁତ ସୁନ୍ଦର। ପାଣି ପଡ଼ୁଛି ଆପଣ ଖାଲି ଗାଧୋଇବା ପାଇଁ ନେଇକି ଆସିବେ। ବହୁତ ବଢ଼ିଆ ଏନ୍ଜୟ ଗାଧୋଇ ପାରିବେ।
ଆପଣ ମାନେ ଏବେ ଦେଖିବେ ଆମେ ସେଇଠିକୁ ମଧ୍ୟ ଯିବୁ। ଚାଲ ଉପର ଯାଇକି ଦେଖିଲୁ କେମିତି ଲାଗୁଛି। ଓକେ ଚାଲନ୍ତୁ ଉପରକୁ ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ଆଉ ଯିବା ଉପରକୁ ଏଇ ବାଟ ଦେଖନ୍ତୁ ଏମିତି ଦେଖିବାକୁ ପଡ଼ିବ। ଏଇଠି ଅଛି ତ ପାଣି ବାହାରୁ ଆଉ ଏଇଠି ମୋ ଫଟୋ ଆସିଲା ଉପରକୁ। ଏ ତ କହୁଛି ଆଜି ମୁଁ 30 ହେବି ବୋଲି ତ ସେ ତାର ମାନେ ଡ୍ରେସ୍ ଖୋଲି ଦେଇଛି ଆଉ ସେ ଗାଧେଇ ଭାବୁଥିଲା ଯେ ଥଣ୍ଡା ହେଇଯାଇଛି ନା ତ ସେଥିପାଇଁ ବୋଲି ଏଇ ଦେଖନ୍ତୁ ସେମାନଙ୍କର ଟିକେ ବୟସ ହେଇଯାଇଥିବ ଆପଣମାନେ ଉପରକୁ ଚଢ଼ିବେନି, ତଳକୁ ଖାଲି ଏନ୍ଜୟ କରିଦେବେ। ଏଇଟା ଓନ୍ଲି ୟଙ୍ଗ ପିଲା ନୁହେଁ, ଏଇପଟକୁ ଆସିଲେ ହେବ। ନହେଲେ ଆପଣମାନେ ଖସି ପଡ଼ିଯିବେ, କୌଣସି ଗ୍ୟାରେଣ୍ଟି ନାହିଁ ସେଥିରେ। ତେଣୁ ଟିକେ ଟିକେ ଚଳିବେ କି ବୃଦ୍ଧ ଲୋକମାନେ ଜମା ବି ଟ୍ରାଏ କରିବେନି ଏ ଉପରକୁ ଆସିବା ପାଇଁ। ଓନ୍ଲି ୟଙ୍ଗ ମ୍ୟାନ୍ ୟଙ୍ଗ ଓମେନ୍ ଏମାନେ ଆସିବେ, ପିଲାମାନେ ଆସିପାରିବେ। ଚାଲନ୍ତୁ ଆଉ ଟିକେ ପାଖରୁ ଦେଖିବେ, ଆପଣଙ୍କୁ ପାଖରୁ ଦେଖିଦେଲୁ ଆଉ ଟିକେ ପାଖରୁ ଦେଖିବେ। ଏଠି ପୁରା ଶିଉଳି ହେଇଛି, ଯେଉଁ ପ୍ରକାର ଖସୁଛି ଦେଖିକି ଯିବାକୁ ପଡ଼ିବ। ଏଇ ଦେଖନ୍ତୁ ପାଣି ପୁରା କେଉଁ ପ୍ରକାର ମଜା। ତ ଏଇଠି ପୁରା ଏପଟେ ଯଦି ଆପଣ ଆସିବେ ଉଦା ହେଇଯିବ, ପୁରା ଉଦା ହେଇଯିବ। ୱାଟରଫଲଟା ଏନ୍ଜୟ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚାରିଆଡ଼େ ଦେଖନ୍ତୁ ବହୁତ ପଥର ଗୁଡ଼ାକ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ ଭଣ୍ଡାଶ୍ୱର ୱାଟରଫଲଟା ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତଥାପି ଆଉ ଟିକେ ଦେଖିଦିଅନ୍ତୁ, ଯା ସେଇଠି ଯା ହ୍ୟାଲୋ ଏଇ ଯାଇକି ଦେଖନ୍ତୁ ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ଟିକେ ଟାଉନ ଭଲ ଆଣିବୁ ଆମେ। ତଥା ଆଉ ଟିକେ ତଳ ବଡ଼ କୋଉଠି ଗୁଡ଼ା ଦେଖିବନି, ସେଇଭଳିଆ ଲାଗୁଛି ତଳ ମଜା ହେଇ ଆସିଗଲା, ମନ ଖୁସି ହେଇଗଲା। ଏତେ ସୁନ୍ଦର ୱାଟରଫଲଟା, ଆସନ୍ତୁ ବୁଲିବେ, ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ବହୁ ଅଲଗା ପ୍ରକାର ଆଡ଼ଭେଞ୍ଚର ଅଲଗା। ଦେଖନ୍ତୁ ତାର ସେ ଗାଧେଇବାକୁ ପଡ଼ିବୁ ଖସିବ। ଦେଖନ୍ତୁ ପାଣି ପୁରା ଅଲଗା ପ୍ରକାର ପଡ଼ୁଛି। ସେମାନେ କେମିତି ଯାଉଛନ୍ତି ଦେଖନ୍ତୁ, ଖାଲି ୱାଟରଫଲଟାକୁ କେମିତି ଯାଉଛନ୍ତି ଦେଖନ୍ତୁ, ଉଦା ହେଇଛି ଯେଉଁ ଭଳିଆ ହେଇକି ଯାଉଛନ୍ତି। ଆଇ ମୋତେ ତ ଦେଖିକି ଡର ଲାଗିଲାଣି। ଗୋଟେ ଏମାନେ ପୁରା ଏନ୍ଜୟ କରିଦେଉଛନ୍ତି, ସିରିୟସଲି ପୁରା ଏନ୍ଜୟ। ବହୁତ ସୁନ୍ଦର ସେଇଭଳିଆ ହେଲା, ସିରିୟସଲି ବହୁତ ସୁନ୍ଦର ଭିଉ। ଦେଖନ୍ତୁ ଆପଣମାନେ ଆସିପାରିବେ, ଏମିତି ସବୁ ନଜାରା ଆପଣ ଗାଧେଇ ପାରିବେ। ଦେଖନ୍ତୁ କେଉଁ ଭଳିଆ ଭିଉ ଦେଖନ୍ତୁ। ଆପଣ ସେ ତ ଗାଧେଇ ଦେଲାଣି, ଅଧା ଦେଖାଯାଉଛି, ଅଧା ଗାଧେଇଲା ଭଳିଆ ସେ ତ ଗାଧେଇ ଦେଲାଣି ପୁରା। ଦେଖନ୍ତୁ ହଁ ତଳେ ଗାଧେଇଛି। ଦେଖନ୍ତୁ ବହୁତ ସୁନ୍ଦର। ଦେଖନ୍ତୁ ଗଡ଼ି ଗାଧେଇଲେଣି, ପୁରା ଗଡ଼ି ଗାଧେଇଲେଣି।
ଆପଣମାନେ ଆସିବେ ଏମିତି ବହୁତ ବଢ଼ିଆ ଏନ୍ଜୟ କରିବେ, ମଜା କରିବେ। ଚାଲନ୍ତୁ ଏବେ ତଳକୁ ଯିବା। ଧୀରେ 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 ଚାଲ। ଆଉ ଦେଖନ୍ତୁ ପୁରା ପୁରା ଭିଜିଗଲି। ନାଇଁ ଭାଇ ପୁରା ଭିଜି ଗଲାଣି, ସବୁ ପୁରା ଭିଜି ଗଲାଣି ଭାଇ। ଦେଖନ୍ତୁ ଆର ଭିଜୁଆଲ୍ ଖାଲି ଦେଖନ୍ତୁ କେଉଁ ଭଳିଆ ପୁରା। ଆସ ଏଇ ଚପଲ ଫପଲ ପିନ୍ଧିକି ଆସିବେନି ଏ ସମୟରେ। ଆସିବେ ଏମିତି ଗାଧୋଇବାର ମଜା ନେବେ। ଆଉ ଆମର ଏଇ ୱାଟରଫଲରେ ଆସିଲେ ସମସ୍ତେ କେମିତି ଯଦି ଆସିବେ ତଳୁ ଭଲ କଥା ଏଠି ଏନ୍ଜୟ କରିପାରିବେ। ତ ଆପଣ ମଣ୍ଡାସରୁ ଆସନ୍ତୁ, ଏ ଭ୍ୟୁ ପଏଣ୍ଟଟାକୁ, ଏଇ ୱାଟରଫଲଟାକୁ ଏକ୍ସପ୍ଲୋର କରନ୍ତୁ ଭାଇ, ଆଉ ଏନ୍ଜୟ କରନ୍ତୁ ଆପଣ ଫ୍ୟାମିଲିଙ୍କ ସହିତ। ତ ଭାଇ ଆପଣ ଫ୍ୟାମିଲିକୁ ତ ନିହାତି ନେଇକି ଆସିବେ। ଦେଖନ୍ତୁ କେଉଁ ଭଳିଆ ଲାଗୁଛି ଭାଇ, ଆପଣ ମନ ଖୁସି ହେଇଯିବ ଏଇଭଳିଆ ୱାଟରଫଲ୍ ଦେଖିବ। ମାଇ ଗଡ୍, ଆମେ ତ ପୁରା ଏକ୍ସାଇଟମେଣ୍ଟର ମାନେ କୁହନ୍ତୁ ମନ ଭିତରେ ଗୋଟେ କେଉଁ ଭଳିଆ ଖୁସିଟା ଚାଲୁଛି ମୁଁ ତ ଏକ୍ସପ୍ରେସ୍ କରିପାରିବିନି। ବଟ୍ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ୱାଟରଫଲ୍ରେ ଆମେ ସକାଳୁ ସକାଳୁ ଆସିଲୁ ବୁଲିବା ପାଇଁ। ଦେଖନ୍ତୁ ମୋ ଅଧା ପ୍ୟାଣ୍ଟ ସାର୍ଟ ସବୁ ଉଦା ହେଇଯାଇଛି। ଦେଖନ୍ତୁ ଅଧା ପ୍ୟାଣ୍ଟ ସାର୍ଟ ସେମାନେ ତ ଉଦା ହେଇଗଲାଣି ପୁରା। ମୋର ପ୍ୟାଣ୍ଟ ସାର୍ଟ ଅଧା ଉଦା ହେଇଗଲାଣି। ବର୍ତ୍ତମାନ ଆମେ ତଳକୁ ଯିବା, ଭ୍ୟୁ ତଳକୁ ମଧ୍ୟ ଭ୍ୟୁ ଟିକେ ଦେଖିଦେବା। ଏଇଭଳିଆ ରୋଡ଼ରେ ଆପଣ ଯିବାକୁ ପଡ଼ିବ, ପୁରା ସତର୍କତାର ସହିତ ଯିବେ, ନହେଲେ ଖସିଯିବେ। ଏଇଟା ଦେଖନ୍ତୁ ଭଳିଆ ରୋଡ଼ ହେଇଛି, ଆପଣ ଯେମିତି ଯାଇଥିଲେ ଧୀରେ ଧୀରେ ସେମିତି ଆପଣ ଧୀରେ ଧୀରେ ଓହ୍ଲେଇବାକୁ ଚେଷ୍ଟା କରିବେ। ନହେଲେ ଦେଖନ୍ତୁ ଭଳିଆ ଏଠି ଧରିକି ଓହ୍ଲେଇବେ, ନହେଲେ ଖସିକି ପଡ଼ିଯିବେ। ସେଇଭଳିଆ ହେଇଛି ପୁରା ଅଲଗା ପ୍ରକାର ହେଇଛି। ଆପଣ ଏଠି ଦେଖି ଧୀରେ ଧୀରେ ଆସିବେ। ଖାଲି ଟାବଲଟା ଅଣା ହେଲାନି, ନହେଲେ ଗାଧୁଆଟା ଅଲଗା ପ୍ରକାର ହେଇଥାନ୍ତା। ଆଉ ବର୍ତ୍ତମାନ ତଳକୁ ପହଞ୍ଚି ଗଲାଣି, ଚାଲନ୍ତୁ ତଳକୁ ଯିବା। ତ ଚାଲନ୍ତୁ ଏବେ ଆମେ ଯିବା ତଳକୁ। ତ ପହଞ୍ଚିଲୁଣି, ଏଥିରେ ତ ଦେଖି ସାରିଲେଣି ଆପଣମାନେ ୱାଟରଫଲ୍। ତ ଏଇ ଦେଖନ୍ତୁ, ତ ଆଡ଼ଭେଞ୍ଚର ଲାଗିଲା, ବହୁତ ସୁନ୍ଦର ଜାଗା। ଖାଲି ଆପଣଙ୍କୁ ଟିକେ ଉଠିକି ଯିବାକୁ ପଡ଼ିବ ପଥର ଗୁଡ଼ାକ। ଆପଣମାନେ ଆସିଲେ ଗାଧୋଇ ବି ପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ହେଇଛି, ସଫା ପାଣି ଅଛି ଏଠି। ଦେଖନ୍ତୁ ସେ କୁଆଡ଼େ ବୁଡ଼ିକି ପଶିକି ନଦୀ ଭିତରେ ପଶିଗଲାଣି। ଦେଖନ୍ତୁ କେଉଁ ଭଳିଆ ବୁଡ଼ିଲାଣି ସେ। ପହଁରେ ଟିକେ ପହଁରା ମାରିଦେବେ। କେଉଁ ଭଳିଆ ପହଁରୁଛି ଖାଲି ଦେଖନ୍ତୁ। ଖାଲି ଏ ପଥର ଥିବ ଦେଖିବେ। ଆପଣମାନେ ଆସିଲେ ଏଇଠି ଗାଧୋଇ ବି ପାରିବେ, କୌଣସି ଅସୁବିଧା ନାହିଁ। ବହୁତ ସୁନ୍ଦର ଗାଧୋଇବା ପାଇଁ, ବହୁତ ସୁନ୍ଦର ପାଣି, ସଫା ପାଣି ଅଛି। ଦେଖନ୍ତୁ ଦେଖନ୍ତୁ ଏ ସୁନ୍ଦର ଏଠି ସଫା ପାଣି ଅଛି। ଦେଖନ୍ତୁ ଆପଣ ଗାଧୋଇ ପାରିବେ, ବହୁତ ମଜା ଲାଗିବ। ଆସନ୍ତୁ ଆମର ଏଇ ମଣ୍ଡାସରୁର ବହୁତ ସୁନ୍ଦର ପ୍ରକୃତିକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏନ୍ଜୟ କରିବେ, ଆପଣ ଫ୍ୟାମିଲି ସହିତ ଆସନ୍ତୁ। ୱାଟରଫଲଟା ତଳୁ କେମିତି ଲାଗୁଛି ଦେଖନ୍ତୁ, ବହୁତ ଖୁବସୁରତ ନଜାରା, ବହୁତ ବଢ଼ିଆ ଲାଗୁଛି ତଳୁ ଦେଖିଲେ। ଆମର ଗାଧୁଆ ବି ଶେଷ, ବହୁତ ସୁନ୍ଦର ଲାଗୁଛି ୱାଟରଫଲଟା। ଦେଖନ୍ତୁ ଚାରିଆଡ଼େ ଗୋଟେ ଥର ଦେଖି ଦିଅନ୍ତୁ। ବହୁତ ସକାଳର ଏଇ ବହୁତ ସୁନ୍ଦର ପରିବେଶ, ବହୁତ ମଜା ଲାଗିଲା, ବହୁତ ଏଣ୍ଟରଟେନ୍ ହେଲା। ଆପଣ ବି ଆସନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ମଜା ନିଅନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ବର୍ତ୍ତମାନ ଆମର ୱାଟରଫଲ୍ ଦେଖା ଆଉ ଏନ୍ଜୟ କରିବା ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ତା ପୂର୍ବରୁ ଏତିକି ଗୋଟେ କଥାଟେ କହିବି, ଆସନ୍ତୁ ମଣ୍ଡାସରୁ, ବହୁତ ସୁନ୍ଦର ଜାଗା ଭାଇ, ବହୁତ ସୁନ୍ଦର ଜାଗା। ଆପଣମାନେ ଖାଲି ତାର ସେଇପଟେ ପାର୍କଟା ଦେଖିକି ଭାବୁଥିବେ କ'ଣ ଅଛି ଏଥିରେ ବୋଲି, ଆକ୍ଚୁଆଲି ଅଛି।
ମଣ୍ଡାସୋରରେ ବହୁତ କିଛି ଅଛି ଏନ୍ଜୟ କରିବା ପାଇଁ। ଆଉ ସେଇପଟେ ଗୋଟେ ପଥର ଅଛି, ସେ ପଥର ଉପରେ ଚଢ଼ିବା। ଆଉ ଗୋଟେ ଦିନ ସେ ବ୍ଲଗ୍ରେ ଆସିବ ଆଡ଼ଭେଞ୍ଚର, ସେ ପଥର ଚଢ଼ିବା ବହୁତ ହି ସୁନ୍ଦର ଲାଗେ ସେ ଜାଗା। ଦେଖନ୍ତୁ ଆମେ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଭାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଯେମିତି ଏଇ ୱାଟରଫଲ୍ ଦେଖି ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଏରିଆରୁ, ଅଦର କଣ୍ଟ୍ରିରୁ, ବିଭିନ୍ନ ରାଜ୍ୟରୁ ଯେମିତି ସମସ୍ତେ ଆସିବେ ଆମର ଏଠି ମଣ୍ଡାସୋରର ବହୁତ ହି ଖୁବସୁରତ ନଜାରାକୁ ଏନ୍ଜୟ କରିବେ। ଆଉ ତାଙ୍କୁ ମନରେ ଗୋଟେ ସ୍ମୃତି ହେଇ ରହିଯିବ ଯେ ମୁଁ ମଣ୍ଡାସୋର ଯାଇଥିଲି ଆଉ ବହୁତ ସୁନ୍ଦର ଜାଗାଟେ ଦେଖିଲି ବୋଲି। ଆପଣମାନେ ଏହି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ହି ଧନ୍ୟବାଦ। ଏଇଠି ରହିଲି, ନେକ୍ସଟ ଭିଡ଼ିଓରେ ଏକ ନୂଆ ଏକ ବ୍ଲଗ୍ରେ ଦେଖା ହେବ। ବାଏ।